ରହିଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ କରାଯାଏ। ଏଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ପର୍ବ ଅଟେ। ଏହି ଦିନ ମହାପ୍ରଭୁ ବଳଭଦ୍ର ଜନ୍ମ ହୋଇଥିବାରୁ ଏହାକୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା କୁହାଯାଏ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ଉତ୍ସବଟି ଅତି ଆନନ୍ଦ ଓ ଉଲ୍ଲାସରେ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀମାନଙ୍କର ଏକ ପବିତ୍ର ପର୍ବ ଅଟେ। ଓଡ଼ିଶା ସମେତ ସାରା ଭାରତ ବର୍ଷରେ ଏହି ପର୍ବ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ମୁଣ୍ଡରେ ତିଲକ ଲଗାଇ ହାତରେ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରେ। ଭାଇ ମଧ୍ୟ ଭଉଣୀକୁ ପ୍ରତିଶ୍ରୁତି ଦେବା ସହିତ ସୁନ୍ଦର ସୁନ୍ଦର ଉପହାର ଦେଇଥାଏ। ରାକ୍ଷୀକୁ ଶାନ୍ତି, ବିଶ୍ୱାସ ଏବଂ ବିଜୟର ପ୍ରତୀକ ବୋଲି କୁହାଯାଇଥାଏ। ଏହି ଦିନ ମହାପ୍ରଭୁ ବଳଭଦ୍ର ଜନ୍ମ ହୋଇଥିବାରୁ ହିନ୍ଦୁମାନେ ଗାଈ ବଳଦକୁ ପୂଜା କରିବା ସହ ସେମାନଙ୍କ ମୁଣ୍ଡରେ ରାକ୍ଷୀ ବାନ୍ଧିଥାନ୍ତି। ଘରେ ଘରେ ପିଠାପଣା ହୋଇଥାଏ। ମହାଭାରତରେ ମଧ୍ୟ ରାକ୍ଷୀର ଉଦାହରଣ ରହିଛି। ଶ୍ରୀକୃଷ୍ଣଙ୍କର ଆଙ୍ଗୁଳିରେ କ୍ଷତ ଦେଖି ଦ୍ରୌପଦୀ ନିଜ ଶାଢ଼ୀର କାନିକୁ ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣ ଏହାର ଋଣ ପରିଶୋଧ କରିବାକୁ ଯାଇ ଦ୍ରୌପଦୀ ବସ୍ତ୍ର ହରଣ ସମୟରେ କୋଟି ବସ୍ତ୍ର ଦେଇ ଲଜ୍ଜ ନିବାରଣ କରିଥିଲେ। ରାକ୍ଷୀ ପୂର୍ଣ୍ଣିମା ଆମ ଭାରତୀୟର ସଂସ୍କୃତି, ପରମ୍ପରା, ଅମୃତ ସଂସ୍କୃତି ଅଟେ। ଏବେ ମୁଁ ରାକ୍ଷୀ ପୂର୍ଣ୍ଣିମା ଉପରେ 2 ଧାଡ଼ି ଗୀତ ଗାଇ ମୁଁ ବକ୍ତବ୍ୟକୁ ଶେଷ କରିଦେବି। ଭାଇ ଭଉଣୀର ସ୍ନେହ ମମତାକୁ, ଭାଇ ଭଉଣୀର ସ୍ନେହ ମମତାକୁ ବାନ୍ଧି ରଖିଛି ଏକ ଡୋର, ସ୍ନେହର ସେଇ ରେଶମୀ ଡୋର, ରାକ୍ଷୀ ଅଟେ ନାମ ତାର। ଆଜିର ଏ ପବିତ୍ର ରାକ୍ଷୀ